ଖାଲିନା ଗ୍ରାମରେ ପାନୀୟ ଜଳର ଉତ୍କଟ ଅଭାବ, ଦୂରୀକରଣ ପାଇଁ ଜିଲ୍ଲାପାଳଙ୍କୁ ଅଭିଯୋଗ। ସରକାରଙ୍କ ଦ୍ୱାରା ପ୍ରତ୍ୟେକ ଗ୍ରାମରେ ପିଇବା ପାଣିର ବ୍ୟବସ୍ଥା କରାଯାଉଥିବା ବେଳେ ଜଳେଶ୍ୱର ବ୍ଲକ ଅନ୍ତର୍ଗତ ଖାଲିନା ଗ୍ରାମ ପଞ୍ଚାୟତର ଖାଲିନା ଗ୍ରାମରେ ପାନୀୟ ଜଳର ଉତ୍କଟ ଅଭାବ ଦେଖାଦେଇଅଛି। ଉକ୍ତ ଗ୍ରାମ 500 ପରିବାରରେ ପ୍ରାୟ 3000 ଲୋକ ବାସ କରୁଥିବା ବେଳେ ମାତ୍ର 1500 ଲିଟର ପାଣି ଟାଙ୍କି କାର୍ଯ୍ୟକାରୀ ହେଉଥିଲେ ମଧ୍ୟ ଦେଢ଼ ବର୍ଷ ଧରି ବହୁ ଘରକୁ ସଂଯୋଗ ହୋଇପାରିନାହିଁ। ଯଦିଓ କେତେକ ଘରକୁ ସଂଯୋଗ ହୋଇଛି, ତାହା ପୁଣି କାର୍ଯ୍ୟ ନିମ୍ନମାନର ହୋଇଥିବାରୁ ଠିକ୍ ଭାବରେ ଲୋକେ ପାଣି ପାଇ ପାରୁନାହାନ୍ତି ବୋଲି ଗ୍ରାମବାସୀମାନେ ବାଲେଶ୍ୱର ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ବିଶେଷ କରି ଠିକାଦାର ଯେଉଁ କାର୍ଯ୍ୟ କରିଛି ତାହା ନିମ୍ନମାନର ନିର୍ମାଣ କାର୍ଯ୍ୟ ଅଟେ, ଯାହାଫଳରେ ଗ୍ରାମର ଲୋକେ ପାଣି ପିଇବାରୁ ବଞ୍ଚିତ ହେଉଛନ୍ତି ବୋଲି ଉକ୍ତ ଦରଖାସ୍ତରେ ଉଲ୍ଲେଖ କରିଛନ୍ତି ଗ୍ରାମବାସୀ। ତେଣୁ ଗ୍ରାମରେ ତୁରନ୍ତ ପାଣି ସମସ୍ୟା ଦୂର କରିବା ସମ୍ପର୍କରେ ଗ୍ରାମବାସୀ ପକ୍ଷରୁ ଘନଶ୍ୟାମ ସିଟ୍, କାମିନୀକାନ୍ତ ସିଟ୍, ସମୀର ମହାପାତ୍ର, ଶିଶିର କୁମାର ମହାପାତ୍ର, ଜୟନାରାୟଣ ସାହୁ, ଚନ୍ଦନ ସାହୁ, ଦୀପକ ଦାସ, ମାଳତୀ ଦାସ ଓ କାହ୍ନୁଚରଣ ଦତ୍ତ ପ୍ରମୁଖ ବାଲେଶ୍ୱର ଜିଲ୍ଲାପାଳଙ୍କୁ ଅନୁରୋଧ କରିଛନ୍ତି। ଆପଣ ପରିଚୟ ଦେଲେ ଟିକେ। ମୋ ନାଁ ହେଉଛି ବଜ୍ରଜ୍ୟୋତି ମହାପାତ୍ର, ଘର ଖାଲି। ଯୋଉ କଲେକ୍ଟର ଗ୍ରିଭେନ୍ସ ଆସିଛନ୍ତି, କଣ ଆସିଛି? କଲେକ୍ଟର ଗ୍ରିଭେନ୍ସ ଦେବାର ମାନେ ହେଉଛି ଆମର ଗାଁରେ ଯେଉଁ ପାଣିର ସମସ୍ୟା, ଆଜିକି 2 ବର୍ଷ ହେଲାଣି ଆମର ଗାଁରେ ଟାଙ୍କି ହେଇସାରିଲାଣି, ଯେଉଁ ଓଭରହେଡ୍ ଟାଙ୍କି ଆଉ ଯେଉଁ ପାଇପ୍ ଲାଇନ୍ ବିଛା ହେଉଛି ସେଇଟା ବି ଆଜି ଦେଢ଼ ବର୍ଷ ହେଲାଣି କାମ ହେଉଛି। ବର୍ତ୍ତମାନ ସୁଦ୍ଧା ମାନେ ସମ୍ପୂର୍ଣ୍ଣ ଭାବରେ ଗାଁ ସାରା ମାନେ କନେକ୍ସନ୍ ହେଇପାରୁନି, ଆଉ କାମ ବହୁତ ମାନେ ଯେଉଁଟା କୁହାଯାଏ ହେଉଛି ଠିକ୍ ହେଉନି, ଉନ୍ନତମାନର କାମ ହେଉନି ଯେମିତି ହେବା କଥା। ବାରମ୍ବାର ଆମେ ଯେଉଁ ସରକାରୀ କର୍ମଚାରୀ ଯେଉଁମାନେ ଅଛନ୍ତି, ଉପରସ୍ଥ କର୍ମଚାରୀ ଅଛନ୍ତି, ତାଙ୍କୁ ବି ଜଣାଇଲେ ବି କିଛି ଆମର ମାନେ ଫଳ ମିଳୁନି। ପୁଣି ଆମେ ତାଙ୍କର ଯେଉଁ ସୁପରଭାଇଜର ଅଛନ୍ତି କିମ୍ବା ଆମର ତାଙ୍କର ଯେଉଁ କଣ୍ଟ୍ରାକ୍ଟର ଅଛନ୍ତି, ଆମେ ତାଙ୍କୁ ବି ମାନେ କଣ୍ଟାକ୍ଟ କରିଥିଲୁ, କିନ୍ତୁ ସେମାନେ ନିଜ ଇଚ୍ଛାରେ ମନ ଇଚ୍ଛାରେ କାମ କରୁଛନ୍ତି। ଦାବି କଣ? ଦାବି ରହୁଛି ମାନେ ହେଉଛି ଆମର ଯେଉଁ ଖରାଦିନ ଆସିଲାଣି, ତେଣୁ ଆମର ପାଣି ଯେମିତି ସମ୍ପୂର୍ଣ୍ଣ ଭାବରେ ମାନେ ସବୁ ଘରକୁ ଲାଗୁ ଆଉ ସମସ୍ତେ ପାଣି ମାନେ ପାଆନ୍ତୁ। ଜଳେଶ୍ୱରରୁ ମନୋଜ କୁମାର ଭୁଆଙ୍କ ରିପୋର୍ଟ, ବି ନ୍ୟୁଜ୍।